visit to Khaligarh. तो फ्रेंड्स मु शुभजीत मुरोसन एंड मुसुदीन आज आम खलिगढ़ बहुत गुड़े फेमस प्लेस को आसु निर्मलझर मंदिर जहाँकि सबुठू फेमस आम खलिगढ़ रे बहुत पुराना मंदिर एंड आम से सब एक रहस्यमय जिन देखा तो वीडियो लास्ट पर्यटन देखो फ्रेंड्स एबे आम निर्मलझर मंदिर सामने अच्छु तो देखि पारथिबे बाहर व्यूटा बहुत सुंदर लाଗୁଛି चलन देवे जिया मंदिर भीतर को तबे मंदिर भीतर जिबा मंदिर भीतर बहुत मजा मस्ती करबा एवं एबे गोटे पिकनिक सीजन चलथिबारु लोक माने बहुत गहली मध्ये अछन एडी तबे मंदिर भीतर व्यूटा देखंतु बहुत सुंदर लाଗୁଛି मंदिर भीतर कएंजा भी देखो पूरा माटी तल भी देखा जाउची बहुत निर्मल पानी तो मंदिर भीतर को जीवा पूर्व प्रथम आम मंदिर टिके हिस्ट्री विषय जानता तो कहीं कौन लिखाई रे ए कीर्ति खलिगढ़ राजवंश प्रधान राजा प्रधान छड़ा एरा किछि आवश्यक नै खाली इति जाने दरकार मंदिरटा 1600 लाइडा राजा अमलर मंदिरटा तो चलंदु आ किंतु मंदिर किछि नियमावली अछि एडी सब मंदिर नियमावली अछि अनुरोध कराउची कि जदी आपण के छड़ा एरा किछि दरकार नै ये दरकार ना तू लोक जान सुंदर लगुची बहुत सूक्ष्म सूक्ष्म कारू फ्रेंड्स एबे चलन जा राधा कृष्ण मंदिर को देखो भीड़ा केमदी लागुची मंदिर रो सुद्र हमर के प्रणाम कलनी भगवान को पाबी ठाकुर को बहुत बड़ा भक्त तो सेति से फास्ट आसी मुंडे वर्ष लानी से बाकी में केमदी ताकर डी भला जीवनटा सुखरे बीती जाऊ खाइ पाबी मोड़ा देखलु देखो ना और भीड़ा मंदिर रो पानी केते निर्मल अछि बहुत माने बहुत सुंदर लाग देखिया पे पोखरटा आउरी आज टिके तो एबे अधिक फेमस है पोखर माने मंदिरटा अधिक फेमस है पोखरी पा बोली माने निर्मल पानी खलिगढ़ रे एमिति सफा कोडी एते पानी कोडी मिलिबनी तबे हमें मंदिर भीतर को जाई ऊपर को जीवा याडा बुलिया को आसी हमें तो एडी भोजी भोजी करना चलो जा मंदिर एडे मंदिर रो भीतर आसले बे
ସଫାସଫି କରିକି ଆଉ ଥରେ ଏବେ ପିକନିକ ସିଜନ ତ ଆଉ ଥରେ ଆର ମରାମତି ଚାଲିଛି। ତ ଦେଖ ଆର ପାଖରେ ବଗିଚାଟା ଅଛି, ୟା ପରେ ଆମେ ବଗିଚା ପାଖକୁ ଯିବା। କିନ୍ତୁ ଦେଖନ୍ତୁ ତ ଦେଖିପାରୁଥିବେ କେତେ ଦେଖାଯାଉଛି ଏଇ ଉପରୁ ମନ୍ଦିରର ଭିଉଟା ପୁରା ଫୁଲ୍ ଭିଉ ଆପଣ ନେଇପାରିବେ, ଦେଖିପାରୁଥିବେ। ତ ଏଇଠି ଗୋଟେ ମନ୍ଦିର ଅଛି, ଯୋଉଟା ତଳୁ ସମସ୍ତେ ପିଇବା ପାଇଁ ପାଣି ନେଇଥାଉଛନ୍ତି। ଦେଖିପାରୁଥିବେ ଉପରେ ଗୋଟେ ପାହାଡ଼ ଅଛି। ତ ଆମେ ଏଇ ଭିତରେ ଅଛୁ, ଏପଟେ ସବୁ ଗଛ ଗୁଡ଼ା ଅଛି ଆଉ ମାନେ ଗୋଟେ ପାର୍କ ଭଳିଆ ବି ଦେଖାଯାଉଛି ମନ୍ଦିରଟା। ପାଣି ଟାଙ୍କି ସେ ଅଛି ଗୋଟେ। ଫ୍ରେଣ୍ଡସ୍, ସାଇଡରେ ଯୋଉ ବଗିଚାଟା ଅଛି ସେଟାକୁ ଆମେ ବୁଲିବାକୁ ଯିବା। କେମିତି ଫୁଲ ଯାହା ଫୁଟିଛି ଆମକୁ ବହୁତ ଭଲ ଲାଗୁଛି। ତ ଆମେ ଏକାନି ସିଧା ରାସ୍ତା ଅଛି, କିନ୍ତୁ ଆମେ ସେକାନ ଯାଇକି ଏକାନ ଯିବୁ ଆଉ। ଏକାନି ଏବେ ବହୁତ ସାରା ପିଲା ଆସିଲେଣି ବୁଲାବୁଲି କରିବେ। ଚାଲରେ ପଡ଼ିଯିବରେ ଦେଖି ଯାଉତା ପବେ କଣ ରେ ମୁଁ ଆଜି ପଡ଼ିଗଲି ବୋଲି। ଫଟୋ ଉଠାଉଛନ୍ତି ସେଇଠି, ସେ ସବୁ ଛାଡ଼। ସିକ୍ରେଟ ରୁମ୍ ଅଛି। କଣ କହୁଛନ୍ତି ପବେ ଏଠି ଶୁଣିଦେବା। କଣ କହୁଥିଲେ? ସିକ୍ରେଟ ରୁମ୍ ରେ ଏଟା ସିକ୍ରେଟ ରୁମ୍ ଅଛି। ଦେଖୁ ଆସ ଦେଖୁ ଆସ। ତ ଭିତରଟା କଣ ଖାଲି ଅଛି। ତ ଆମେ ସେକେଣ୍ଡ ସାଇଡ୍ ଯିବା। ଏବେ ଆମେ ମନ୍ଦିର ଉପରେ ଅଛୁ। ହଁ, ଆମର ଗୋଟେ ଫେରାନେ ଆମ ସହିତ ଭେଟ ଆଡ଼ ହେଇଗଲାଣି। ତ ଭାଇମାନେ ଭିଜିଟ୍ ଟୁ ଖଲିକୋଟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଓ ଭାଇମାନଙ୍କ ସହିତ ମନ୍ଦିରଟା ବୁଲିଲେ ଆପଣଙ୍କୁ କେମିତି ଲାଗିଲା? ଆପଣ ଆମ ଟିକେ ଭିଉଅର୍ସ ମାନଙ୍କୁ ଟିକେ କହିଦିଅନ୍ତୁ। ହଉ ଭାଇମାନେ ବୁଲି ସାରିଲା ପରେ ଆପଣମାନେ କହିବେ। ତ ଆପଣମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆମେ ପପୁ ଭାଇ କଣ କହୁଛନ୍ତି ଟିକେ ତ ସୁନ୍ଦର। ଆମେ ଶେଷରେ କହିଥିଲୁ ଏକ ରହସ୍ୟମୟ ଜିନିଷ ଦେଖିବାକୁ। ତ ଆସନ୍ତୁ। ତ ଭାଇମାନେ ଆପଣମାନେ ସେ ରହସ୍ୟମୟ ଜିନିଷ ବିଷୟରେ କଣ ଜାଣିଛନ୍ତି? ଜାଣିନାହାନ୍ତି ମାନେ ଭିଡ଼ିଓଟା ଫୁଲ୍ ଦେଖିଦେବେ, ଆପଣମାନେ ମଧ୍ୟ ଜାଣିଦେବେ। ତ ଯେତେବେଳେ ଆମ ଫେରମାନଙ୍କ ସହିତ ଦେଖା ହେଇଗଲା, ପବି ଭାଇ ବହୁତ ଖୁସି ହେଇଛନ୍ତି। ମାନେ ବହୁତ ମାନେ ଏତେ ଖୁସି କହିବା କଥା କାହିଁକି ନା ସମ୍ଭାଳି ପାରିବେନି। ଫେରମାନଙ୍କ ସହିତ ମିଶିଲେ ଟିକେ ସେଲିବ୍ରିଟି ଫିଲ୍ ହେଲା ତ। ବହୁତ ଫୁଲ, ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ଜାଣିଥିଲେ କମେଣ୍ଟରେ ଟିକେ କହିଦେବେ। ଆପଣମାନେ କିଛି ଜାଣିଛନ୍ତି ତାହେଲେ ଆମକୁ କମେଣ୍ଟରେ କହିବେ। କହି କହି ଫୁଲ ଚୋରା ନା ପପି। ତୋଳନି ପାପ ଲାଗିବ, ଭଗବାନ ହାତରେ ପାପ ଦେଇଦେ। ମାନେ ଆର କିଏ ଡିଜାଇନ ଟା ଲଗେଇଛି କେଜାଣି, ଭଲ ଭାବି ଲଗେଇଛି। ଭିତରେ ଗୋଟେ ଗଛ, ତା ଚାରିପଟେ ଫୁଲ। ଆଉ ଏଇଟା ତ ଆପଣ ଜାଣିଥିବେ, ଏଇଟା ଅଁଳା ଗଛ। ଅଁଳା ଗଛ? ଆରେ ଏଇଟା ଅଁଳା ଗଛ ନାଇଁ ରେ। ରୋଶନ ଭୁଲ କରିବୁନୁ, ଏରା ଭୁଲ କରନା। ହେଲା ଜାଣିପାରିଲାନି ଛୋଟ ପିଲାଟା। ଭବେ ତମେ ଟିକେ ଟିକେ କଥା ରାଗିଯାଉଛ ଆଉ। ତ ଏଇଠି ଦେଖୁଥିବେ, ଏଇଠି ଦେଖିପାରୁଥିବେ। ପଛଆଡୁ ଦେଖି, ଚାଲ ଆଗକୁ ଏଇଠି ଯାଇକି ଦେଖିବା। ହଁ ହଁ, ଦେଖନ୍ତୁ ଭାଇମାନେ ଏବେ ତଳକୁ ଆସୁଛନ୍ତି। ଖୁସି ଅଛନ୍ତି ମାନେ ଭାଇମାନେ ବହୁତ ଖୁସି ଅଛନ୍ତି ଆମମାନଙ୍କ ସହିତ ମିଶିକିରି। ଆରେ ପାଣି ଭିତରେ ମୋବାଇଲ ପଡିଯିବ, ଭାଙ୍ଗିଯିବ। ତୁ ବୁଝୁଛୁ ନା? ଆମର ହଉ ତୁ ସେ ଏରିଆ ଖାଲି କରେ। ପବି ଦେ ଜମ ଗୋଟେ କଣ ମାରରେ। ଆରେ ନା ପାଣି ଭିତରେ କଣ ନେବ? ହଉ ପାଣି ଭିତରେ ଯା, ପାଣି ଭିତରେ ଯା। ସିଏ କି ଛୋଟ ପିଲା ଫିରି ହଉଛି। କଲ୍ ଆସିଲା, ସେ କଲ୍ ଉଠେଇ କହ ଇଆଡେ ବାହାରେ ଅଛୁ ବୋଲି। ଉଠେଇ କରେ, କାଟିଦେଲୁ କି? କାଟରେ। ଆରେ ରୋଶନ ଛୋଟ ପିଲା ଫିରି ହଉଛି ରେ। ଏଠି ଜାଣିଛ ନା ନାଇଁ, ଛୋଟ ବେଳର ଖୁସି ଆଉ ଖୋଜିଲେ ପାଇବନି। ସେଥିପାଇଁ ଟିକେ ଖୁସି, ଗୋଟେ ମଜା ଗୋଟେ ଆସେ। ସେ ଭିତରେ ଭିତରୁ ଟିକେ ପହନ ଦେଖିବା କିନେ ହେଇଛି। ପବିତ୍ର ତୁ କହୁଥିଲୁ ବା ଏଇଟା କଣ ରହସ୍ୟମୟ ଜାଗା ବୋଲି। ସବୁ ଆସେ ଭିତରେ ପଶ। ଏଇଟା ବି ସେ ରହସ୍ୟମୟ ଜିନିଷ। ହଁ ଯେ ମୋବାଇଲ ଟା ପଡିଯିବ। ମୋବାଇଲ ଟା ଟିକେ ସାଇଡ ଏ ଆରେ ଆଇଫୋନ ଟାକୁ କହୁଛି ପକେଇଦାନି କଣ ଦେଖ। ଆଉ ଆଇଫୋନ ଟାକୁ ଦେଖନ୍ତୁ, ଆଇଫୋନ ଟାକୁ କହୁଛି ପାଣିରେ ପକେଇଦେଲେ ଆଉ କଣ କହିବା। ଦେଖନ୍ତୁ ଏଇଠି ଲେଖା ହେଇଛି ଆଇଫୋନ 13 Pro Max। ହଁ ଦେଖନ୍ତୁ ଏଇଟା ଲେଖା ହେଇଛି। ପାଣି ପକେଇଦେଲା।
ଆରେ ପାଣି ପକେଇଦେଲୁ ଆରେ ଆଇଫୋନ ହେଲେ କଣ ପାଣି ପକେଇ ନଷ୍ଟ କରୁ ନା କଣ? ହଁ ରେ ବୁଝିବି କଥାଟା ବୁଝିଲି ରୋଷେଇ ଏପଟେ ଜଲ ମାରିକି ଏପଟେ ସେପଟେ ପପି ପପି ସେ ଆଇଫୋନ ଟାକୁ ବାହାର ରଖିଲୁ ଆମେ ସେ ଆଇଫୋନ ଥୋ ଆଇଫୋନ ଥୁ ଆଇଲା ଆଇଫୋନ ଛାଡ଼ି ପଡ଼ିଛି ଆଉ ପାଣି ପକେଇବା ପାଇଁ ଆଇଲା ତ ଦେଖି ସନ୍ଧ୍ୟା ହେଇଲାଣି ଏଇଠି ଆମେ ବ୍ଲଗ ଶେଷ କରିକି ଏବେ ଯିବୁ ହେରି ପାଣି ଭିତରେ କହିଦା ଚାଲ ଆଉ ଗୋଟେ ଲାଷ୍ଟକୁ ଆମେ ବାବା ନୀଳକଣ୍ଠେଶ୍ୱରଙ୍କୁ ଆପଣଙ୍କୁ ଦର୍ଶନ କରାଇବୁ। ଆମେ ତ ଫାଷ୍ଟରୁ କରେଇ ପାରିଲୁନୁ ସେଥିପାଇଁ କ୍ଷମା ଚାହୁଁଛୁ ଆଉ ଲାଷ୍ଟକୁ ଆଇଫୋନଟା ଆଣ ତମେ ଛାଡ଼ିକି କଣ ପଳଉଛୁ? ପବି ଆଇଫୋନ ଧ ଚାଲ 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 ଲକ୍ଷେ 1.5 ଲକ୍ଷ ଦେଇ କିଣିଥିଲି ନା ନାଇଁ ଟଙ୍କା 1.5 ଲକ୍ଷ ଟଙ୍କା ସେଇଟା ବଡ଼ କଥା ନାହିଁ ଏଇଟା ଗୋଟେ ଆମର ସ୍ମୃତି ନା ଆଇଫୋନଟା ଗୋଟେ ଚାଲ ରେ ଚାଲ ଚାଲ ଯିବା ବାବା ତ ଏବେ ଆମେ ପଳେଇ ଆସିଲୁ ତ ଏବେ ମନ୍ଦିର ପାଖକୁ ଯିବା ସେଇଠୁ କରି ଆମେ ଭିଡ଼ିଓ ଶେଷ କରିବା ଆଉ ପବି ସିଆଡ଼େ କୁଆଡ଼େ ଆରେ ମୁଁ ସିନା ଗୋଟେ ରହସ୍ୟମୟ ଜିନିଷ କହିଲି ଦେଖିଲା ବେଳୁ ନିର୍ମଳ ଝରେ ଦିଟା ରହସ୍ୟମୟ ଜିନିଷ ଅଛି ଆଉ ଗୋଟେ କଣ ଅଛି କି ଏଇଟା ଅଛି ତ ଦେଖୁନ ଏଇଟା ଆରେ ଏଇଟା ରହସ୍ୟମୟ ଜିନିଷ ଏଇଟା ନାହିଁ ଏଇଟା କି ରହସ୍ୟ ଆରେ କଲର ଥୁଆ ହେଇଛି ଚୋର ଲାଗିଛି ଏଇଟା ରହସ୍ୟମୟ ଜିନିଷ ନାହିଁ ପବି ତମେ କଣ ଯୋଉଟା ଦେଖୁଛ ସେଇଟା ରହସ୍ୟମୟ फ्रेंड्स एटा देखि परतबे के सुंदर बना है आउ एटा मंडपटा जन्मदिन सेलिब्रेशन करिया होइते लाउछ कमे गोटे ହେଇଥିବ ଆମେ ତ ଜାଣିନୁ ଭଲ कार्तिक मास किसी पूजा चलती तो ये आमर ब्लॉग सरला किंतु एबे आम घर को जीवु किंतु नेक्स्ट वीडियो रे आपण मानक आ गोटे नुआ जगह धरिक जीवु हो पबे बेसी कथा कहनी लेस 3टा किन दियो काई पड़ा आ बेसी त मु बेसी कहले भल लागे चलो चलो रात हेलानी जीवा बे अरे दो पबे बुलेट रे बसाओ चलो अछि ना नहीं चलो नले पकेया ओके दाओ हो पबे देखंतु केते स्पीड रे जी जा स्पीड रे जा बुलेटा गियर मोडु न तो मु बसी मु भूली आइछि निजे चलो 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 फ्रेंड्स जदी वीडियो भल लागिला ताले लाइक शेयर और कमेंट मध्य कराइबे आ आमे पुणी थरा आसीबो नुआ वीडियो नै सेति रहिलु धन्यवाद।